ନମସ୍କାର। ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ମାଟି ଲଗ୍ନା କ୍ରିଏସନ୍ସକୁ ସ୍ୱାଗତ କରୁଛି ମୁଁ ଶୁଭ୍ରାଂଶୁ। ଦର୍ଶକ ବନ୍ଧୁ, ଭଲ ପାଇବା ଏକ ମହନୀୟ ଗୁଣ, ଯାହା ଭିତରେ ଭରି ରହିଥାଏ ଅଫୁରନ୍ତ ଶକ୍ତି। ତାହାରି ସାହାଯ୍ୟରେ ମଣିଷ ହୋଇପାରେ କାର୍ଯ୍ୟକ୍ଷମ। ସେଥିପାଇଁ ତ ଜୀବନର ମାନେ ହିଁ ତ ଭଲ ପାଇବା। ଯେମିତି ନଦୀ ଭଲ ପାଏ ବୋଲି ଖୁସି ହୁଏ ସମୁଦ୍ରକୁ ଛୁଇଁ, ସୂର୍ଯ୍ୟଙ୍କ ପହିଲି କିରଣ ସ୍ପର୍ଶରେ ଖୋଲିଯାଏ ପ୍ରେମିକା ପଦ୍ମର ରକ୍ତିମ ପାଖୁଡ଼ା, ଜଳସ୍ଥଳ ଆକାଶ ସବୁଠାରେ ବାଜୁଥାଏ ପ୍ରେମର ବେସୁରା ରାଗିଣୀ। କହିବାକୁ ଗଲେ ଭଲ ପାଇବା ବିନା ଏ ସଂସାରର ଅସ୍ତିତ୍ୱ ବା କାହିଁ? ଆଉ ସେଇ ଭଲ ପାଇବା ଯେତେବେଳେ ଈଶ୍ୱରଙ୍କ ପ୍ରତି ସମର୍ପିତ ହୋଇଯାଏ, ଭକ୍ତ ହୋଇଯାଏ ମୋହଶୂନ୍ୟ। ଶୟନ ସପନେ ଜାଗରଣେ ଚାହିଁ ରହିଥାଏ ଈଶ୍ୱରୀୟ ସତ୍ତା। ବିଦଗ୍ଧ ପ୍ରେମିକ ପରି ଅପେକ୍ଷା କରିଥାଏ, କେବେ ମିଳିବ ଈଶ୍ୱରଙ୍କ କରୁଣା। ତେବେ ଆସନ୍ତୁ ଶୁଣିବା ନୟାଗଡ଼ର ବରିଷ୍ଠ କବୟିତ୍ରୀ ଡକ୍ଟର ସୁକାନ୍ତି ମହାନ୍ତିଙ୍କ ସ୍ୱରଚିତ କବିତା ବ୍ୟଥିତ ପ୍ରେମିକ। ମୁଁ ଡକ୍ଟର ସୁକାନ୍ତି ମହାନ୍ତି, ଇଟାମାଟି, ନୟାଗଡ଼। ମୋର ଏଇ କବିତାଟି ଏକ ଭକ୍ତି ରସାତ୍ମକ କବିତା। କବିତାର ଶୀର୍ଷକ ହେଉଛି ବ୍ୟଥିତ ପ୍ରେମିକ। ପ୍ରେମ ଅଗଣାରେ ପ୍ରୀତି ଫୁଲ ଫୁଟେ ବିଚିତ୍ର ବର୍ଣ୍ଣାଳୀ ଶୋଭା, ମଧୁପ ଗୁଞ୍ଜନ କରେ ଶିହରଣ ନବପଲ୍ଲବର ଆଭା। ପ୍ରେମ ଅଗଣାରେ ପ୍ରୀତି ଫୁଲ ଫୁଟେ ବିଚିତ୍ର ବର୍ଣ୍ଣାଳୀ ଶୋଭା, ମଧୁପ ଗୁଞ୍ଜନ କରେ ଶିହରଣ ନବପଲ୍ଲବର ଆଭା। ରଙ୍ଗଧରରେ ଚୁନା ଚୁନା ହସ, ରଙ୍ଗଧରରେ ଚୁନା ଚୁନା ହସ, ମତୁଆଲା ଦେହ ମନ। ଆଖି ସଙ୍ଗେ ଆଖି ଯେବେ ଯାଏ ଲାଖି, ହୃଦୟଟା ଛନ ଛନ। ଆକାଶକୁ ଚିରି ଜହ୍ନ ଭେଦି ଯାଏ, ଆକାଶକୁ ଚିରି ଜହ୍ନ ଭେଦି ଯାଏ, ସତେ କି କୁମୁଦ ପ୍ରାଣ। ବିଭୋରିତ ହୁଏ ସେ ରୂପ ଦର୍ଶନେ ହୃତ୍ସ୍ପନ୍ଦନ ଗୁଞ୍ଜରଣ। ଜାଣେ ନା ସେ ପ୍ରୀତି ଫୁଲ ତୁମ ଗଳା ଛୁଇଁକି ପାରିଛି କେବେ, ତଥାପି ମୋ ଆଶା ବୈତରଣୀ ସାଜି, ତଥାପି ମୋ ଆଶା ବୈତରଣୀ ସାଜି ତୁମରି ମୁଖକୁ ଭାବେ। ଯଜ୍ଞବେଦୀ ପରେ ଯଜ୍ଞର ଆହୁତି ପ୍ରାୟ ମୁଁ ଆହୁତି ଦେଇ, ତୁମକୁ କାହିଁକି ଏତେ ଝୁରି ହୁଏ, ତୁମକୁ କାହିଁକି ଏତେ ଝୁରି ହୁଏ, ଏବେ ଜାଣିପାରୁନାହିଁ। ବ୍ୟଥିତ ପ୍ରେମିକ କଥିତ ଆଶ୍ରାରେ, ବ୍ୟଥିତ ପ୍ରେମିକ କଥିତ ଆଶ୍ରାରେ ସଞ୍ଚିତ କରିଛି ପ୍ରାଣ। ଏଇଠି ଥାଇ ମୁଁ ପ୍ରଣାମ କରୁଛି, ଏଇଠି ଥାଇ ମୁଁ ପ୍ରଣାମ କରୁଛି, ଘେନା କର ନାରାୟଣ, ଘେନା କର ନାରାୟଣ। ନମସ୍କାର।